ବାଲେଶ୍ୱର ସହର ସମେତ ସମଗ୍ର ଜିଲ୍ଲାରେ ଟ୍ରାଫିକ୍ ସମସ୍ୟା ବଢ଼ି ଚାଲିଥିଲା ବେଳେ ଏହାକୁ ନିୟନ୍ତ୍ରଣ କରିବା ସହ ଜନସାଧାରଣଙ୍କୁ ଏ ଦିଗରେ ଅଧିକ ସଚେତନ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ଏକ ନୂତନ ଯୋଜନା ହାତକୁ ନିଆଯାଇଛି। କର୍ମଚାରୀଙ୍କ ଅଭାବ ଏବଂ ଦ୍ରୁତ ଯାନବାହନ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କ୍ରାଇମବ୍ରାଞ୍ଚ ପକ୍ଷରୁ ଏହିଭଳି ଅଭିନବ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଜିଲ୍ଲା ତଥା ସହରବାସୀଙ୍କୁ ଉତ୍ତମ ଟ୍ରାଫିକ୍ ସେବା ଯୋଗାଇ ଦେବା ପାଇଁ ବାଲେଶ୍ୱର ଜିଲ୍ଲାରେ ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ସର୍ତ୍ତମୂଳକ ଟ୍ରାଫିକ୍ ପୋଲିସ ଭାବେ ନିଯୁକ୍ତି ପ୍ରଦାନ ପାଇଁ ଶୁକ୍ରବାର ଦିନ ଟ୍ରାଫିକ୍ ଥାନା ପରିସରରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଅଧ୍ୟୟନରତ ଛାତ୍ରଛାତ୍ରୀମାନଙ୍କୁ ଅସ୍ଥାୟୀ ଭାବେ ଟ୍ରାଫିକ୍ ପୋଲିସରେ ସାମିଲ କରିବା ପାଇଁ ଚଳିତ ବର୍ଷ ଡିସେମ୍ବର ମାସରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ 150 ପଦବୀ ପାଇଁ ଜିଲ୍ଲାର 12 ବ୍ଲକରୁ 250 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସର୍ତ୍ତ ମୁତାବକ ଆବେଦନକାରୀମାନେ ଯୁକ୍ତ 3 PG ଛାତ୍ରଛାତ୍ରୀ କିମ୍ବା ଅନ୍ୟ ସମସ୍ତ ବିଭାଗରେ ଅଧ୍ୟୟନ ଛାତ୍ରଛାତ୍ରୀ ହୋଇଥିବେ। ସେମାନଙ୍କ ନାମରେ କୌଣସି ଅପରାଧିକ ମାମଲା ନଥିବ ବୋଲି ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଥିଲା। ଟ୍ରାଫିକ୍ ପୋଲିସ ପାଇଁ ମନୋନୀତ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ବାଲେଶ୍ୱରରେ 7 ପ୍ରଶିକ୍ଷଣ ଦିଆଯିବ, ପରେ ସେମାନଙ୍କୁ କାର୍ଯ୍ୟରେ ନିଯୁକ୍ତି ମିଳିବ ବୋଲି ଜିଲ୍ଲା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରତ୍ୟେକ ଛାତ୍ରଛାତ୍ରୀ ଦିନକୁ 3 ଘଣ୍ଟା ଲେଖାଏଁ ଡ୍ୟୁଟି କରିବେ। ପ୍ରତି ମାସରେ ସେମାନେ ଅତି କମ୍ରେ 15 ଡ୍ୟୁଟି କରିବେ। 6 ମାସ ପର୍ଯ୍ୟନ୍ତ ସେମାନେ ବିଭିନ୍ନ ଟ୍ରାଫିକ୍ ପୋଷ୍ଟରେ ଟ୍ରାଫିକ୍ ପୋଲିସର ତତ୍ତ୍ୱାବଧାନରେ କାର୍ଯ୍ୟ କରିବେ। ଦରମା ଛାତ୍ରଛାତ୍ରୀଙ୍କ ଆକାଉଣ୍ଟରେ ପଠାଯିବ ବୋଲି ପରୀକ୍ଷା ଦାୟିତ୍ୱରେ ଥିବା ଆଡିସନାଲ SP ସୂଚନା ଦେଇଛନ୍ତି। ଯେଉଁ ଛାତ୍ରଛାତ୍ରୀମାନେ ଏହି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ ସେମାନଙ୍କୁ ବିଭାଗ ତରଫରୁ ମାଗଣାରେ ଟୋପି, ଜୋତା, ଟି ସାର୍ଟ, ପରିଚୟପତ୍ର ଦିଆଯିବ। ପାଠପଢ଼ା ସରିବା ପରେ ସେମାନଙ୍କର ଚାକିରିର ବୈଧତା ମଧ୍ୟ ଶେଷ ହୋଇଯିବ। ଏହା ବ୍ୟତୀତ ଟ୍ରାଫିକ୍ ପୋଲିସଙ୍କ ନାଁରେ ସେମାନେ ଯଦି କିଛି ଆଇନ ବହିର୍ଭୂତ କାର୍ଯ୍ୟ କରିବାର ପ୍ରମାଣ ମିଳିବ ତେବେ ତୁରନ୍ତ କାର୍ଯ୍ୟରୁ ବହିଷ୍କାର କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଡିସନାଲ SP କହିଛନ୍ତି। ଆମର ଆମେ ପ୍ରାୟ 150 ପିଲା ନେବୁ, ଆଉ ପ୍ରତ୍ୟେକ ଦିନ 3 ଘଣ୍ଟା ସେମାନେ କାମ କରିବେ ଏବଂ ନିଜେ ଶିଖିବେ ଏବଂ ଅନ୍ୟମାନଙ୍କୁ ଶିଖାଇବେ ଟ୍ରାଫିକ୍ ବିଷୟରେ। ଆଉ ମେନ୍ ପଏଣ୍ଟରେ ସେମାନେ ରହିବେ ଆମର ଟ୍ରାଫିକ୍ କନେଷ୍ଟବଳମାନଙ୍କୁ ସାହାଯ୍ୟ କରିବା ପାଇଁ। ଭାବୁଛୁ ଲୋକ ସଚେତନ ହେବେ ଏବଂ ପିଲାମାନେ ବି ସଚେତନ କରାଇବେ ଲୋକମାନଙ୍କୁ, ଯେହେତୁ ସେମାନେ ସ୍ଥାନୀୟ ପିଲା ଏବଂ ସେମାନେ ଏଇଠାର ଲୋକମାନେ ପିଲାମାନେ ସେମାନେ ନିଶ୍ଚୟ ଶିଖାଇବେ କିଛି। ଆମେ ତାଙ୍କର ସମୟ ଦେଖିକି ସେମାନେ ଯେଉଁ ସମୟରେ ଆମେ ସକାଳେ 3 ଘଣ୍ଟା ରଖିଛୁ ଏବଂ ସନ୍ଧ୍ୟାବେଳେ 3 ଘଣ୍ଟା ପାଇଁ ରଖିଛୁ ସମୟ, ସେ ତାଙ୍କର ଆଡ଼ଜଷ୍ଟ କରିକି ପିଲାମାନେ ସିଲେକ୍ସନ୍ ହେବେ। ଗତବର୍ଷ ଜୁଲାଇ ମାସରେ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ନିଯୁକ୍ତି ସମ୍ପର୍କରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ମୋଟ 75 ପଦବୀ ପାଇଁ ଜିଲ୍ଲାର 12 ବ୍ଲକରୁ 160 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେହିପରି ଚଳିତ ବର୍ଷ 15 ପଦବୀ ନିମନ୍ତେ 250 ଜଣ କଲେଜ ପଢ଼ୁଆ ଛାତ୍ରଛାତ୍ରୀମାନେ ଆବେଦନ କରିଛନ୍ତି। ଏମାନଙ୍କ ମଧ୍ୟରେ ଗତବର୍ଷ ଏହି ପଦବୀରେ ନିଯୁକ୍ତି ହୋଇଥିବା କିଛି ଛାତ୍ରଛାତ୍ରୀମାନେ ପୁନର୍ବାର ଆବେଦନ ମଧ୍ୟ କରିଛନ୍ତି। ପୁନର୍ବାର ନିଯୁକ୍ତି ମିଳିଲେ ପୂର୍ବର ଅଭିଜ୍ଞତା ଅନୁସାରେ ସୁଚାରୁ ରୂପେ କାର୍ଯ୍ୟ କରିବେ ବୋଲି ସେମାନେ ଆଶା ପ୍ରକାଶ କରିଛନ୍ତି। ଆମେ ପୂର୍ବରୁ 6 ମାସ ଧରି କାମ କରିଥିଲୁ, କରିବା ଭିତରେ ଆମକୁ ଥାନା ତରଫରୁ ବହୁତ କିଛି ଫ୍ୟାସିଲିଟି ମିଳିଥିଲା ଆମକୁ, ସେତିକ ନିଜର ଗୋଟେ ଫ୍ୟାମିଲିର ଗୋଟେ ମେମ୍ବର ମାନେ ସଦୃଶ ମନେ କରୁଥିଲେ। ତାପରେ ବି ଆମମାନଙ୍କର ଯେ 75 ସିଲେକ୍ଟ ହୋଇଥିଲୁ, ଆମେ ସୁଚାରୁ ରୂପେ ଆମ କାର୍ଯ୍ୟକୁ ତୁଲାଇବା ସହିତ ଆଉ ଆମେ ସମସ୍ତ ପ୍ରକାର ଡିସିପ୍ଲିନ୍ ରୁଲ୍ ମାନିବା ସଙ୍ଗେ ସଙ୍ଗେ ଆଉ ଟ୍ରାଫିକ୍ ନିୟନ୍ତ୍ରଣକୁ ସୁଚାରୁ ରୂପେ ତୁଲାଇ ପାରୁଥିଲୁ। ତ ଆମେ ଚାହୁଁଛୁ ଏବେ ଯେଉଁଭଳି ଭାବରେ କି 150 ସିଲେକ୍ସନ୍ ହେବେ, ତ ତା'ଠୁ ବେଟର୍ ପରଫର୍ମାନ୍ସ କରିବାର ଆଶା ଅଛି, ଆଉ ତାକୁ ନିହାତି ଆମେ ତାକୁ ଉଜ୍ଜୀବିତ ରଖିବୁ ଆଉ ତାକୁ କରିକି ହିଁ ଦେଖାଇବୁ, ଏହା ହିଁ ଆମର ଇଚ୍ଛା। କ୍ରାଇମବ୍ରାଞ୍ଚର ଏହିଭଳି ଯୋଜନାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀମାନେ। ଏହାଦ୍ୱାରା ଗରିବ ଶ୍ରେଣୀର ପିଲାମାନଙ୍କୁ ଆର୍ଥିକ କ୍ଷେତ୍ରରେ ବେଶ୍ ସହାୟତା ମିଳିପାରିବ, ଏହାସହ ସେମାନଙ୍କୁ ପୋଲିସ ସହ କାର୍ଯ୍ୟ କରିବା ପାଇଁ ସୁଯୋଗ ମିଳିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ମନୋନୀତ ହେବା ପରେ ଟ୍ରାଫିକ୍ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଦିଗରେ ନିଜ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବେ ବୋଲି ପ୍ରବେଶିକା ପରୀକ୍ଷା ଦେବାକୁ ଆସିଥିବା ଛାତ୍ରଛାତ୍ରୀମାନେ ମତପୋଷଣ କରିଥିଲେ। ସାର୍, ଆମେ ଦାୟିତ୍ୱ ନିର୍ବାହ କରା ଯେ ଆମେ ଆଗେ ଦେଖିବା ଟ୍ରାଫିକ୍ର କେମିତି ଲୋକ ହେଲମେଟ୍ ପିନ୍ଧି ଯାଉଛନ୍ତି କି ନାହିଁ, କି ଲୋକ 3 ଜଣଙ୍କୁ ମାନେ ଆମେ ନିୟମ ଅଛି 2 ଜଣ ବ୍ୟତୀତ 3 ଜଣ ବସିବା କଥା ନୁହେଁ ଗାଡ଼ିର, ହେଲା, କିନ୍ତୁ କେହି ବି ମାନୁନାହାନ୍ତି ହେଲମେଟ୍ ବିନା ହେଲମେଟ୍ ଯାଉଛନ୍ତି, 3 ଜଣ ବି ବସି ଯାଉଛନ୍ତି। ସେମାନଙ୍କୁ ଆମେ ଆଗେ ସତର୍କ କରିବା ଯେ ହେଲମେଟ୍ ପିନ୍ଧି ଯାଆନ୍ତୁ କି ନିଜେ ଦାୟିତ୍ୱ ନିଜେ ରଖନ୍ତୁ, 3 ଜଣ ବସନ୍ତୁ 2 ଜଣ ବସନ୍ତୁ, ଆମେ ଏମିତି ଦାୟିତ୍ୱ ନିର୍ବାହ କରିବୁ। ସେଇଟା ଆମ ପାଇଁ ବହୁତ ମୂଲ୍ୟବାନ, କାରଣ ଆମେ ଯେତେବେଳେ ପାଠ ପଢ଼ୁଛୁ ନା ଏବେ, ହେଲା, ଆମେ ପାଠ ପଢ଼ୁଛୁ, ଆମେ କିଛି ବି ଇନକମ୍ କରୁଛୁ, ସରକାର ଏମିତି ଗୋଟେ ମାନେ ଦାୟିତ୍ୱ ଖୋଲିକି ଏମିତି ଗୋଟେ ଇଏ ଖୋଲିକି ବହୁତ ଭଲ କରୁଛନ୍ତି, କାହିଁକି ଯେ ଆମେ ସେ ତା ତରଫରୁ ଆମେ ବହୁତ ଲାଭବାନ ହେଉଛୁ, ଆମେ ଲୋକମାନଙ୍କୁ ଆମେ ସଚେତନ କରିପାରୁଛୁ, ଲୋକମାନଙ୍କ ସେବା ବି ଆମେ କରିପାରୁଛୁ। ରୋଜଗାର କ୍ଷେତ୍ରରେ ସାର୍ ଆମେ ପାଠ ପଢ଼ୁଛୁ, ଏବେ କିଛି ବି ଆମର ଇନକମ୍ ନାହିଁ, ଯାହା ବି ହେଉ ସରକାର ଆମକୁ ଯାହା ବି ଦେଉଛନ୍ତି, ତେଣୁ ଆମେ ସେ ଆମ ପଢ଼ା ତ କାର୍ଯ୍ୟ ତୁଲାଇ ପାରୁଛୁ।
ପୂର୍ବରୁ କଟକ ଏବଂ ଭୁବନେଶ୍ୱରରେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଅସ୍ଥାୟୀ ଭାବେ ଟ୍ରାଫିକ୍ ପୋଲିସରେ ସାମିଲ କରାଯାଇଥିଲା। ସେଠାରେ ଏହି ଯୋଜନା ସଫଳ ହେବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଗତବର୍ଷ ବାଲେଶ୍ୱର ସମେତ ପୁରୀ ବ୍ରହ୍ମପୁରରେ ଏହି ଯୋଜନାକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଚଳିତ ବର୍ଷ 150 ଜଣ ଟ୍ରାଫିକ୍ ଭଲ୍ୟୁଣ୍ଟିୟର ନିଯୁକ୍ତି ହେବା ପରେ ସହରର ଟ୍ରାଫିକ୍ ବ୍ୟବସ୍ଥାରେ ପୂର୍ବ ଅପେକ୍ଷା ଅଧିକ ସୁଧାର ଆସିପାରିବ ବୋଲି ଜିଲ୍ଲା ପୋଲିସ ଆଶା ପୋଷଣ କରିଛି।